ନମସ୍କାର, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବୁଲିଯିବା ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକରେ ଥିବା ଜଣେ ଆରାଧ୍ୟ ଦେବୀ ମନ୍ଦିର, ମାଙ୍କ ମନ୍ଦିର। ସେ ଭୋଗରାଇ ବାସିନ୍ଦାଙ୍କର ଜଣେ ପ୍ରତ୍ୟକ୍ଷ ଦେବୀ ମା, ଭୋଗରାଇ ବାସିନ୍ଦାଙ୍କର ଆରାଧ୍ୟ ଦେବୀ। ସେଠି ଯିଏ ଯେଉଁ ମାନସିକ କରି ସେଠି ଡାକିଥାଏ, ମାଆଙ୍କୁ ଗୁହାରି କରିଥାଏ, ତାଙ୍କର ଗୁହାରି ପୂରଣ ହୋଇଥାଏ। ଏଇ କଳ୍ପବୃକ୍ଷ ସଦୃଶ ଏଇ ବୃକ୍ଷରେ ସମସ୍ତେ ଏମିତି ଯେଉଁ ବାନ୍ଧିଥାନ୍ତି ମାନସିକ କରି, ନିଶ୍ଚିତ ଭାବରେ ତାଙ୍କର ମାନସିକ ଏଠି ପୂରଣ ହୋଇଥାଏ ମାଆଙ୍କର। ଏଇଟା ହେଉଛି ତାଙ୍କର ପଛପଟର ଜାଗା। ଏଠି ଗୋଟେ ବଡ଼ ପୋଖରୀଟିଏ ଅଛି। ଏଇ ପୋଖରୀରେ ବହୁତ କିଛି କର୍ମ କରାଯାଇଥାଏ। ପୋଖରୀରେ ବହୁତ ଗୁଡ଼ାଏ ମାଛ ମଧ୍ୟ ଅଛି। ଏମିତି ପାର୍କ ଭଳିଆ କରାଯାଇଛି। ପିଲାମାନେ ଆଉ ସମସ୍ତେ ଆସିକିରି ଏଠି ବୁଲାବୁଲି କରିବେ। ଦେଖନ୍ତୁ, ଏଇଟା ହେଉଛି ଗୋଟିଏ ମନ୍ଦିର। ଏଇଟା ହେଉଛି ତାଙ୍କର ନାଟ ମଣ୍ଡପ। ଏଇଠି ସବୁ ବିଭିନ୍ନ ପ୍ରକାର ଯେଉଁ ମାଆଙ୍କ ପାଖରେ ଭୋଗ ଲାଗି ହୁଏ, ଅନ୍ନ ଭୋଗ ଲାଗି ହୁଏ, ସେଇଠି ଏଇଠି କଟାକଟି ହୁଏ। ଏଇଟା ହେଉଛି ରାମ, ସୀତା, ଲକ୍ଷ୍ମଣଙ୍କ ଗୋଟେ ମନ୍ଦିର, ରାମ ମନ୍ଦିର। ଏଇଟା ହେଉଛି ମାଆଙ୍କର ମନ୍ଦିର। ପ୍ରତ୍ୟକ୍ଷ ଦେବୀ ମୂର୍ତ୍ତି ଇଏ, ପୁରା ଜୀବନ୍ତ କହିଲେ ଚଳେ, କାରଣ ଇଏ ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତି। ଭୋଗରାଇ ବାସିନ୍ଦାଙ୍କର ନିଶ୍ଚିତ ଭାବରେ ଇଏ ପୁରା ଜଣେ ଆରାଧ୍ୟ ଦେବୀ, ପ୍ରତ୍ୟକ୍ଷ ଦେବୀ। ସମସ୍ତ ମନସ୍କାମନା ଏଠି ପୂରଣ ହୋଇଥାଏ। ଯେଉଁଦିନ ମୁଁ ଭିଡ଼ିଓଟି ସୁଟ୍ କରିଥିଲି, ସେଦିନ ଟିକେ ବର୍ଷା ହେଇଯାଇଥିଲା ବୋଲି ସବୁଆଡ଼େ ପାଣି ପାଣି ଟିକେ ହେଇଯାଇଛି। ଦେଖନ୍ତୁ, ଏଇଠି ସବୁ ମାଆଙ୍କ ପାଇଁ ଲାଗିବା, ମାଆଙ୍କ ପାଖରେ ଲାଗିବା ପାଇଁ ଯେଉଁ ଠାକୁର ଦୀପ, ଧୂପ ସବୁ ଏଠି ବିକ୍ରି ହେଉଛି। ଏଇଠି ଗୋଟେ ଆମର ଏଇ ଯେଉଁ ମନ୍ଦିରଟି ହେଉଛି ହନୁମାନ ମନ୍ଦିର। ଏଇଟା ହେଉଛି ମାଆଙ୍କର ରୋଷେଇଶାଳ। ଏଇଠି ଯେଉଁ ତାଙ୍କର ଅନ୍ନଭୋଗ ତିଆରି ହୁଏ। ମୁଁ ନେକ୍ସଟ ଭିଡ଼ିଓରେ ସେଇ ଅନ୍ନଭୋଗ ତିଆରି ହେଉଥିବାର ଗୋଟେ ଭିଡ଼ିଓ ମୁଁ ନେଇ ଆସିବି। ଆଜି କେବଳ ମାଆଙ୍କର ମନ୍ଦିର ପରିସର ବୁଲିବା ଆଉ ମାଆଙ୍କୁ ଦର୍ଶନ କରିବା। ଏଇଠି ତାଙ୍କର ଗୋଟେ ଭିତରେ, ମନ୍ଦିର ପରିସର ଭିତରେ ହନୁମାନ ମନ୍ଦିର। ସେପଟେ ଦେଖିଲେ ଆମେ ରାମ ମନ୍ଦିର, ଏପଟେ ହନୁମାନ ମନ୍ଦିର। ମଝିରେ ମା ବିରାଜମାନ ଅଛନ୍ତି, ମାଆଙ୍କ ମନ୍ଦିର। ଏଇଟା ହେଉଛି ମାଆଙ୍କର ମନ୍ଦିର, ଦେବୀ ମାଆଙ୍କର ମନ୍ଦିର। ସମସ୍ତଙ୍କର ଗୁହାରି ସେ ଶୁଣନ୍ତି। ଏଇଠି ତାଙ୍କ ପାଖରେ ଗୋଟେ ବୈଶିଷ୍ଟ୍ୟ ହେଉଛି, ତାଙ୍କ ପାଖରେ ମାଛ ଭୋଗ ଲାଗେ। କିଏ ଚିଙ୍ଗୁଡ଼ି ଲଗାଇଥାଏ। ଏଇଠି ଜଣେ ମାଉସୀ, ତାଙ୍କର ଭୋଗ ଆସିଛି, ଚିଙ୍ଗୁଡ଼ି ଭୋଗ ଲଗାଇବେ। ଆଉ ତାଙ୍କର ପ୍ରିୟ ମାଛ ହେଉଛି ଶେଉଳ ମାଛ, ଯେଉଁଟାକି ମାନସିକ କରନ୍ତି ଲୋକମାନେ। ତାଙ୍କ ଆଗରେ ଜୀବନ୍ତ ମାଛ ଆଣିକି ଛାଡ଼ନ୍ତି। ତାପରେ ତାକୁ ରନ୍ଧା ହେଇକି ମାଆଙ୍କ ପାଖରେ ଭୋଗ ଲାଗି ହୁଏ। ଅନ୍ନ ଭୋଗ, କ୍ଷୀରି ଭୋଗ, ଫଳମୂଳ ଯିଏ ଯେମିତି ଲଗାନ୍ତି। ତ ବର୍ତ୍ତମାନ ଚାଲନ୍ତୁ, ମାଆଙ୍କର ଦର୍ଶନ କରିବା, ଦେବୀ ମାଆଙ୍କର, ଆମର ଆରାଧ୍ୟ ଦେବୀ। ସବୁରି ମନସ୍କାମନା ସିଏ ପୂରଣ କରନ୍ତି। ଯିଏ ଯେଉଁ ଗୁହାରି କରି ଆସନ୍ତି, ଏଇଠି କଳ୍ପବୃକ୍ଷରେ ବାନ୍ଧନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ଏ ହେଉଛନ୍ତି ଆମର ଭୋଗରାଇର ବାସୁଳୀ ମା। କୁହାଯାଏ ଏସିଆ ମହାଦେଶର ଦ୍ୱିତୀୟ ବୃହତ୍ତମ ଦେବୀ ମୂର୍ତ୍ତି କୁହାଯାଏ। ଦେଖନ୍ତୁ, ଏଇଠି ମା ପୁରା ଯେମିତି ଦେଖାଯାଉଛନ୍ତି, ମାନେ ପୁରା ଜୀବନ୍ତ ଠାକୁରାଣୀ ଭଳିଆ ଦେଖାଯାଉଛନ୍ତି। ସତରେ ବି ସେ ବହୁତ ଜୀବନ୍ତ। ନିଶ୍ଚିତ ଭାବରେ ମୋର ସବସ୍କ୍ରାଇବର ଭାଇ ଭଉଣୀମାନେ ଥରେ ଆସିକିରି ଏ ଭୋଗରାଇ ବାସୁଳୀ ମନ୍ଦିର ଟିକେ ଦର୍ଶନ କରି ଯାଆନ୍ତୁ, ମାଆଙ୍କର ଦର୍ଶନ କରି ଯାଆନ୍ତୁ। ମନସ୍କାମନା ପୂର୍ଣ୍ଣ ହେବ ନିହାତି। ଦେଖନ୍ତୁ, ଏଇ ନନା ଯେଉଁ ଶାଢ଼ୀଟା ପିନ୍ଧୁଛନ୍ତି, ସେଦିନ ଆମର ଗୋଟେ ମାନସିକ ଥିଲା, ତ ମାଆଙ୍କ ପାଇଁ ମୁଁ ଏଇ ଶାଢ଼ୀଟି ଆଣିଥିଲି। ଯେହେତୁ ମା ବହୁତ ଗୁଡ଼ାଏ ଶାଢ଼ୀ ପିନ୍ଧି ସାରିଥିଲେ, ତ ସେଇଥିପାଇଁ ତାଙ୍କ ଉପରେ ଖାଲି ଏଇଟା ପକାଇ ଦିଆଗଲା। କିନ୍ତୁ ଖାଇସା ମାନେ ତାଙ୍କ ପାଖରେ ଭୋଗ ଲାଗିଲା ପରେ ସେ ମୋ ଶାଢ଼ୀଟାକୁ ପିନ୍ଧା ହେଇଥିଲା। ଏ ଶାଢ଼ୀଟା କେବଳ ବର୍ତ୍ତମାନ ଯେହେତୁ ପିନ୍ଧିଛନ୍ତି, ତାଙ୍କ ଉପରେ ଖାଲି ଏତିକି ପକାଇ ଦିଆଗଲା। ତାପରେ ସେ ପୁଣି ପିନ୍ଧିବେ, ତାଙ୍କୁ ପିନ୍ଧା ହେଇଥିଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି ମା। ଏବେ ମୋ ଶାଢ଼ୀଟାକୁ ସେ ପିନ୍ଧିଛନ୍ତି, ମାଆଙ୍କୁ ପିନ୍ଧା ହେଇଛି। ଏବେ ତାଙ୍କ ପାଖରେ ପୂଜା ଅର୍ଚ୍ଚନା ଚାଲିଛି, ଭୋଗ ଲାଗି ହେଉଛି। ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ଅନୁରୋଧ, ଯେଉଁମାନେ ମାଆଙ୍କ ଦର୍ଶନ କରିବା ପାଇଁ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି, ନିଶ୍ଚିତ ଭାବରେ ବାଲେଶ୍ୱରର ଏଇ ଭୋଗରାଇ ବ୍ଲକର ଏଇ ମାଆଙ୍କୁ ଥରେ ଆସିକିରି ମାଆଙ୍କ ମନ୍ଦିର ଟିକେ ଦର୍ଶନ କରିଯାଆନ୍ତୁ, ମାଆଙ୍କ ମନ୍ଦିର ପରିସର ଟିକେ ବୁଲି ଯାଆନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କର ମନସ୍କାମନା ପୂର୍ଣ୍ଣ ହେବ ଆଉ ମନକୁ ବହୁତ ଶାନ୍ତି ଲାଗିବ, କାରଣ ମା ତ ମା ହୋଇଥାନ୍ତି ନା। ତେଣୁ ଏଇ ମାଆଙ୍କ ପାଖରେ ଥରେ ଟିକେ ବୁଲି ଯାଆନ୍ତୁ। ଆଉ ମୋ କଥା କେତେ ଦୂର ସତ, ଆପଣମାନେ ନିଶ୍ଚିତ ଭାବରେ ଆସିଲେ ଏଠାକୁ ଜାଣିପାରିବେ। ଇଏ ଆମର ଭୋଗରାଇର ମା ବାସୁଳି ମା। ବହୁତ ଗୁହାରି ଶୁଣନ୍ତି ଏ ମା। ତ ସେଇ ମାଙ୍କ ପାଇଁ ଗୋଟେ ଲାଇକ୍ଟିଏ, ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିବେ। ସବସ୍କ୍ରାଇବ୍ ଯଦି ବର୍ତ୍ତମାନ ସୁଦ୍ଧା କରିନାହାନ୍ତି ଯେଉଁମାନେ, ସେମାନେ ନିଶ୍ଚିତ ଭାବରେ ମାଙ୍କ ପାଇଁ ଗୋଟେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ଟିଏ କରିଦେବେ। ଆଉ ଏ ମାଙ୍କ ମୂର୍ତ୍ତି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ମା ବାସୁ।